ଚିତ୍ରକୁଣ୍ଡ ସହିମନ ଅଞ୍ଚଳର ହନ୍ତାଳଗୁଡ଼ା ଅଞ୍ଚଳରେ ମାଓ ଯୋଜନା ପଣ୍ଡ କଲେ ବିଏସଏଫ ଯବାନ। ଗୁଇନ୍ଦା ସୂତ୍ରରୁ ଖବର ପାଇ ବିଏସଏଫ ଯବାନ ସର୍ଚ୍ଚ ଅପରେସନ କରୁଥିବା ସମୟରେ କଦଳୀବନ୍ଧା ଗ୍ରାମ ନିକଟ ପାହାଡ଼ ପାଖରେ ବିପୁଳ ପରିମାଣ ବିସ୍ଫୋରକ ପାଇଥିଲେ। ମାଓବାଦୀଙ୍କ ଗୋଟିଏ ବ୍ୟାଗ୍ରେ ଏହି ବିସ୍ଫୋରକ ସବୁ ରଖାଯାଇଥିଲା। ବ୍ୟାଗ୍ରେ ଦୁଇଟି ପ୍ରେସର ମାଇନ୍ ବୋମା ଏବଂ ଗୋଟିଏ ଟିଫିନ୍ ବୋମା, ମେଡିସିନ୍, ବେଲ୍ଟ, ଡ୍ରେସ୍, ସାବୁନ ଏବଂ ନିତିଦିନ ବ୍ୟବହାର ସାମଗ୍ରୀ ଜବତ କରିଛନ୍ତି ଯବାନ। ତୁରନ୍ତ ସେଠାରେ ବିଏସଏଫ ବମ୍ ସ୍କ୍ୱାଡ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଥିଲେ। କିଛିଦିନ ଧରି ସ୍ୱାଭିମାନ ଅଞ୍ଚଳରେ ବିଏସଏଫ ଯବାନ ବାରମ୍ବାର ମାଓ ସାମଗ୍ରୀ ଜବତ କରିବା ସହ ମାଓବାଦୀଙ୍କ ଯୋଜନାକୁ ଭଣ୍ଡୁର କରି ଆସୁଛନ୍ତି। ତେଣୁ ଏହି ବୋମା ବିଏସଏଫ ଯବାନଙ୍କ ଉଦ୍ଦେଶ୍ୟରେ ଲଗାଯାଇଥିବା ସନ୍ଦେହ କରାଯାଉଛି। ତେବେ ଚିତ୍ରକୁଣ୍ଡା ସ୍ୱାଭିମାନ ଅଞ୍ଚଳ ହାନ୍ତାଳଗୁଡ଼ା ଅଞ୍ଚଳରେ ମାଓ ଯୋଜନା ପଣ୍ଡ କଲେ ବିଏସଏଫ ଯବାନ। ଯାହା ସୂଚନା ମଧ୍ୟ ରହିଛି, କିଛିଦିନ ଧରି ସ୍ୱାଭିମାନ ଅଞ୍ଚଳରେ ବିଏସଏଫ ଯବାନ ବାରମ୍ବାର ମାଓ ସାମଗ୍ରୀ ଜବତ କରିବା ସହ ମାଓବାଦୀଙ୍କ ଯୋଜନାକୁ ଭଣ୍ଡୁର କରି ଆସୁଛନ୍ତି। କେଉଁଠି ନା କେଉଁଠି ଏହି ବୋମା ବିଏସଏଫ ଯବାନଙ୍କ ଉଦ୍ଦେଶ୍ୟରେ ଲଗାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଯାହା ସୂଚନା ମଧ୍ୟ ରହିଛି, ଅନେକ ମାଓ ସାମଗ୍ରୀ ଅର୍ଥାତ୍ ଅନେକ ପରିମାଣର ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। ତେବେ ଗୁଇନ୍ଦା ସୂତ୍ରରୁ ଖବର ପାଇ ବିଏସଏଫ ଯବାନ ସର୍ଚ୍ଚ ଅପରେସନ କରୁଥିବା ସମୟରେ କଦଳୀବନ୍ଧା ଗ୍ରାମ ନିକଟ ପାହାଡ଼ ପାଖରେ ବିପୁଳ ପରିମାଣ ବିସ୍ଫୋରକ ପାଇଥିଲେ ଏବଂ ଯାହା ମାଓବାଦୀଙ୍କର ଯେଉଁ ଭଳି ଭାବରେ ସେମାନଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା ତାକୁ ଏକ ପ୍ରକାର ଭଣ୍ଡୁର କରିଛନ୍ତି।